ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତା ସହିତ ଜ୍ୟେଷ୍ଠ ପୂର୍ଣ୍ଣିମା ବି। ତ ଆଜି ତ ଜ୍ୟେଷ୍ଠ ପୂର୍ଣ୍ଣିମା ଯେହେତୁ ଆଜି ବଡ଼ ପିଲାମାନେ ଘରର ପୂଜା ହେବେ, ତ ବଡ଼ ସହିତ ମୋର ଛୋଟ ବି ପୂଜା ହୁଏ। ତ ସେଥିଲାଗି ମୁଁ ଏଇଠି ଏବେ ସକାଳୁ ଉଠିକି କାଲି ହିଁ ସବୁ ଘର ଦ୍ୱାର ଏସବୁ ପୋଛାପୋଛି ଧୁଆଧୁଇ କରିଦେଇଥିଲି। ଏବେ ସକାଳୁ ଉଠିକି ଗାଧା ପାଧା କରିକିନା ଠାକୁର ଘର ପୋଛାପୋଛି କରିକି ଏବେ ଆସିଲି ଏଇଠି ପ୍ରଥମେ ଏପଟେ ପ୍ରିପାରେସନ୍ କରିବା ପାଇଁ। କ'ଣ ଯେ ମୁଁ ବନଉଛି ସେମିଆ କ୍ଷୀରି ସହିତ ଚକୁଳି। ଚକୁଳି ମୁଁ ଗହମ ଚୁନାରେ ବନେଇ ଦେଉଛି, କାହିଁକିନା ବିରି ଚାଉଳ ବଟାଟା ଥିଲା। ଆଉ ପିଲାମାନେ ଦୀର୍ଘ 2 ଦିନ ହେଇଗଲାଣି, ଗୋଟେ ଦିନ ପୁରା, ଗୋଟେ ଦିନ ଆଉ ଗୋଟେ ଦିନର ଅଧା ଖାଇକି ପୁରା ବିରକ୍ତ ହେଇଗଲେ। ତ ମୁଁ କହିଲି ନାଇଁ, ଆଉ ବନେଇବିନି ଚକୁଳି, ବଟା ଆହୁରି ଅଛି। ତ ଆଉ ଥରେ ଯଦି ବାଟିକି ରଖିବି ଖଟା ହେଇଯିବ ନା। ତ ସେଇ ଲାଗି ମୁଁ କହିଲି ନାଇଁ। ତ ନିୟମ ଅନୁସାରେ ଖାଲି ଚାଉଳ ଛେଚିକି ପକାଇ ଦେଇଥିଲି ତିନି ଚାରିଟା। ଆଉ ଏବେ କ'ଣ ଯେ ଆମର ଗହମ ଚୁନାର ଚକୁଳି ବନେଇ ନେଉଛି। ଯେହେତୁ ଆଜି ପିଲାମାନଙ୍କର ସ୍କୁଲ ବି ଅଛି, ତ ମୋତେ ସବୁ ହଡ଼ବଡ଼ରେ କରିବାର ଥିଲା, କାହିଁକିନା ଜଣେ ଯିବ 9ଟାରେ, ଜଣେ ଯିବ 10ଟାରେ। ତ ମୋତେ ବହୁତ ହଡ଼ବଡ଼ି ଥିଲା। ସୋ ସେ ଲାଗି ସେପଟେ ଠାକୁରର ସବୁ କାମ ମାନେ ଚନ୍ଦନ ସିନ୍ଦୁର ଏସବୁ ଦେଇକି ଆସିଯାଇଛି। ଖାଲି ଠାକୁରଙ୍କ ପାଖରେ ଭୋଗ ଲଗେଇବି, କିନ୍ତୁ ପ୍ରଥମେ ପିଲାମାନଙ୍କୁ ଭୋଗ ମାନେ ପୂଜା କରିଦେବି, ତାଙ୍କେ ଖା ପିଅ କରି ସ୍କୁଲ ପଳେଇଲା ପରେ ଠାକୁର ଘର ପୂଜା କରିବି କହିକି ରହିଥିଲି। ତ ଏଇଟା ନୂଆ ନାଇଟିଟା, ତ ନୂଆ ନାଇଟି ଉପରେ ମୁଁ ଲୁଗାଟା ଗୁଡ଼େଇ ନେଇଛି, ମୋତେ ସୁବିଧା ହେଲା। ତ ଏଇଠି ଦୁଇଟା ଗୁଳାରେ ମୋତେ ତ ଜଣା ନାହିଁ, ଗୋଟେ ଷଠି ବୁଢ଼ୀ ନାଁରେ ପୂଜା ହୁଅନ୍ତି ଆଉ ଗୋଟେ ବୁଢ଼ୀ ମା ଠାକୁରାଣୀ ନାଁରେ ବୋଧେ। ବାକି ମୁଁ ଜାଣିନି। ମୋ ମାଆଙ୍କୁ ସବୁବେଳେ ଏମିତି କୁହେ, ମା ଲୋ, ମୁଁ ତ ଜାଣିନି, କିନ୍ତୁ ଷଠି ବୁଢ଼ୀ ନାଁରେ ଗୋଟେ ପୂଜା ହୁଏ ଆଉ ଗୋଟେ ବୁଢ଼ୀ ମା ଠାକୁରାଣୀଙ୍କ ନାଁରେ ପୂଜା କରିଦିଏ। ତ ଆପଣମାନେ କହିବେ କେଉଁ ଠାକୁରାଣୀକି ଏଇଠି ପୂଜା ହୁଅନ୍ତି କି ମୋତେ ଜଣା ନାହିଁ। ଏଇଠି ମା ଥିଲେ ମା ପୂଜା କରିଦିଅନ୍ତି, କିନ୍ତୁ ମା ତ ଏଥର ନାହାନ୍ତି। ଆସିବି ଆସିବି କହିକି ତାଙ୍କର ତ ଆସିବାର ଠିକଣା ରହୁନି। ତ ମୁଁ ଭାବିଲି ଚାଲ, ମୁଁ ଯେତିକି ପାରୁଛି, ମୁଁ ଯେତିକି ଜାଣିଛି, ଭକ୍ତିର ସହିତ କଲେ ଭଗବାନ ଯିଏ ବି ହୁଅନ୍ତୁ ଶୁଣିବେ। ତ ସେଥିଲାଗି ମୁଁ ଷଠି ବୁଢ଼ୀ ନାଁରେ ଜାଣିଛି ଯେ ଷଠି ବୁଢ଼ୀଙ୍କୁ ପୂଜା କରାଯାଏ କହିକି ଆଜିର ଦିନରେ, ସେ ଲାଗି କରିଦିଏ। ତ ଏଇଠି ଏବେ ଅଳତା ଲଗେଇ ନେଲି ପିଲାମାନଙ୍କ ପାଇଁ। ଆଉ 8ଟା ଲେଖାଏଁ ଦେଖନ୍ତୁ ମୁଁ ମାନେ ଚକୁଳି ବନେଇକି ରଖିଦେଇଛି, କ୍ଷୀରି ତା ଉପରେ ରଖିଦେଇଛି। ଆଉ ପୂଜା ଘରେ ନେଇକି ସବୁ ଠାକୁରଙ୍କୁ ପୂଜା କରିବି କହିକି ଚକୁଳି ଆଉ କ୍ଷୀରି ସେଠି ମଧ୍ୟ ରଖିଦେଇଛି, ତାକି ପିଲାମାନେ ଛୁଆଁ ଛୁଇଁ ନ କରିଦିଅନ୍ତୁ। ଭଲରେ ସବୁ ଯାକ ବନେଇଥିଲି ନା। ତ ପିଲାମାନଙ୍କୁ ଅଳତା ଲଗେଇଲା ପରେ ମୁଁ ମଧ୍ୟ ଲଗେଇ ନେଲି, ଯେହେତୁ ପୂଜାଟା ତ ପୂଜା ଭଳି ଲାଗିବ ସେଥିପାଇଁ। ଆଉ ଆମ ନାରୀମାନଙ୍କର ତ ଏଇଟା ହିଁ ଅଳତା ସିନ୍ଦୁର ମୁଖ୍ୟ। ତ ସେଇ ଲାଗି ତ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କର ସବୁ ଦିନଟା କେମିତି ବିତିଲା ନିହାତି ଭାବରେ କହିବେ। ଆଉ କିଏ ସବୁ ମୋ କାଳିଆ ଠାକୁରକୁ ଦେଖିବାକୁ ଯାଇଥିଲେ, ପୁରୀ ଯାଇଛନ୍ତି, ଯାଇଥିଲେ କହିବେ। ଆଉ ଆମ ଘର ପାଖରେ ମଧ୍ୟ ଦେଖିବାକୁ ଯାଇଥିଲେ କହିବେ ନିହାତି ଭାବରେ କାଳିଆ ଠାକୁରଙ୍କୁ। ତ ଏଇଠି ଯେମିତି କହିଲି ଆପଣମାନଙ୍କୁ, ବନେଇକି ରଖିଦେଇଥିଲି ଚକୁଳି। ତ 8ଟା ଲେଖେ ସବୁ, ସରି, 7ଟା ଲେଖେ ଚକୁଳି ଗୋଟେ ଗୋଟେ ଥାଳିରେ ରଖି ତା ଉପରେ କ୍ଷୀରି ରଖିକି ବାସ୍ କରିଦେଉଛି। ଛୋଟିଆ ଛୋଟିଆ ଥାଳିରେ କରୁଛି, କାହିଁକିନା ବଡ଼ ବଡ଼ ଚକୁଳି ବନେଇଥିଲେ ବଡ଼ ଥାଳି ଦରକାର ହୁଅନ୍ତା। ତ ମୁଁ ଜାଣିକି ସବୁବେଳେ ଏତିକି ହିଁ ବନାଏ, କାହିଁକିନା ଆଉ ଥରେ 7ଟା ଚକୁଳି ହେଲା ବେଳକୁ, ବଡ଼ ବଡ଼ ହେଲା ବେଳକୁ କିଏ ଖାଇପାରିବ ନ ଖାଇପାରିବ। ଛୋଟିଆ ଛୋଟିଆ ବନେଇଦେଲେ କ'ଣ ସେତେବେଳେ ହିଁ ପୂଜା ହେଲା ପରେ ଖାଇଦେବେ। ତ ଏଇଠି ପିଲାମାନେ ମୋର ବସି ଯାଇଛନ୍ତି, ଦେଖିପାରୁଥିବେ। ଦୁଷ୍ଟୁ ଯେହେତୁ ଜ୍ୟେଷ୍ଠ, ତାର ନୂଆ ଡ୍ରେସ୍ଟା, ଖାଲି ସେ ପ୍ୟାଣ୍ଟଟା ଥିଲା ନୂଆଟା, ସେ ଟୋଟାଲି ପିନ୍ଧିନଥିଲା, ତ ପିନ୍ଧିନେଲା। ଆଉ ଏବେ ତ ସାଙ୍ଗମାନେ ମୁଁ ରେଗୁଲାର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି, ତ ଆପଣମାନଙ୍କୁ ଦେଖିକି ଭଲ ଲାଗୁଥିବ। ସୋ କ'ଣ କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ ମୁଁ ସବୁବେଳେ ଟ୍ରାକ୍ରୁ ହଟି ଯାଇଥିଲି, ଏବେ ଟ୍ରାକ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ଅଳସ ଟିକେ ଘାରି ଯାଇଥିଲା, ସତ କଥା କହିବାକୁ ଗଲେ। ବେଳେବେଳେ ସମୟ ହେଉନି, ବେଳେବେଳେ ଅଳସ ମଧ୍ୟ ଘାରି ଯାଉଥିଲା। ତ ଏବେ ସବୁ ଜିନିଷ ସବୁ ଟ୍ରାକ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ମୁଁ ସବୁବେଳେ ଆଗେ ଯେବେ ଭିଡ଼ିଓ ସେୟାର କରେ ନା, ମୁଁ ସବୁବେଳେ ଭାବେ କି ମୁଁ ଏଇ ଦିନଟା ନା, ଆଜିର ଦିନଟା ମୋର ମେମୋରି ହିସାବରେ ରହିବ। ଆଉ ମୁଁ ସବୁଦିନ ଯେବେ ଏଜ୍ ହେଇ ମୋର ଯିବ, ମୁଁ ବାହାର କରିକି ଦେଖିବି, ହଁ, ଆଜିର ଦିନରେ ଏଇଟା ବିତିଥିଲା, ଆଜିର ଦିନରେ ଏଇଟା ବିତିଥିଲା। ମୁଁ ଦୀର୍ଘ 1.5-2 ବର୍ଷ ହେଲାଣି ମୁଁ ଟ୍ରାକ୍ରୁ ଏମିତି ହଟିଛି କି ସପ୍ତାହକୁ ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଦେଇଦେଲେ ସରି। ଆଉ ତ ଏବେ ମାସକୁ ଦୁଇ ଚାରିଟା ଭିଡ଼ିଓ ହିଁ ଦେଉଥିଲି, କିନ୍ତୁ ଏବେ ଟ୍ରାକ୍କୁ ଆସିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ମୋର ଭିଡ଼ିଓ ମାନେ ମୋର ଏଇ ଦିନରେ ଏମିତି ବିତିଥିଲା କହିକିରି ମୁଁ ଦେଖିବି କହିକି, ମନେ ରହିବ କହିକି ମାତ୍ର ଡେଲି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ମୁଁ ସେଇଟା ହିଁ ଭାବିକି ମୁଁ ଷ୍ଟାର୍ଟିଂରେ ତ ଭିଡ଼ିଓ କରିଥିଲି। ଅବଭିୟସ୍ କଥା, ଏଇଥିରୁ ମୋତେ ଅର୍ଣ୍ଣିଂ ହେଇଛି, ହେଇନି କହିବିନି। ଯେବେ ଅର୍ଣ୍ଣିଂ ଡାଉନ୍ ହେଇକି ପଳେଇଲା, ସେବେ ମୋର ମନୋବଳ ବି ଭାଙ୍ଗିଗଲା କି ମୁଁ ଆଉ କିଛି କରିବିନି। ତାପରେ ମୁଁ କହିଲି ଚାଲ, ଅର୍ଣ୍ଣିଂ ତ ଆଗରେ ମଧ୍ୟ ହେଉନଥିଲା, ସେବେ ତ ବି ତ ମୁଁ ଖୁସି ଖୁସିରେ ଭିଡ଼ିଓ ସେୟାର କରୁଥିଲି ଆପଣମାନଙ୍କ ସହିତ। ଆଉ ଏବେ ଅର୍ଣ୍ଣିଂ ହେଉନି କହି କାହିଁ ମନ ଦୁଃଖ କରିବି? ଯେବେ ହେବାର ଥିବ ହେବ, ସବୁର ସମୟ ଥାଏ। ତ ଏଇ ଆଜି ଏବେ ମୋ ସମୟ ସପକ୍ଷରେ ନାହିଁ, ସମୟ ତ ଆସିବ ନା, ଆସିବ ମଧ୍ୟ ଆଉ ଆସୁଛି ମଧ୍ୟ। ସୋ ସେଇ ଲାଗି ଟ୍ରାକ୍ରେ ଆସି ଏବେ ଆପଣମାନଙ୍କ ସହିତ ରେଗୁଲାର ଭିଡ଼ିଓ ସେୟାର କରୁଛି। ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ପ୍ରଥମେ ପ୍ରଥମେ ଲୋକ କହିବା ଷ୍ଟାର୍ଟ କରୁଥିଲେ। ଲୋକଙ୍କର କାମ ହିଁ ତ ସେଇଆ, ସାହି ପଡ଼ିଶା ହୁଅନ୍ତୁ କିମ୍ବା ଘର ଲୋକ ହୁଅନ୍ତୁ, ତାଙ୍କ କାମ ହିଁ ସେଇଆ କି ତାଙ୍କେ କହିବେ। କିନ୍ତୁ ସେତେବେଳେ ମୁଁ ନ ଶୁଣିକି, ଖାତିର ନ କରିକି ଭିଡ଼ିଓ କରି ଚାଲିଥିଲି। ଏବେ ଦୀର୍ଘ 2 ବର୍ଷ ହେଲା ଯେହେତୁ ଟିକେ ଢିଲା ଦେଇଦେଲି ଭିଡ଼ିଓକୁ, ତ ମୋର କନଫିଡେନ୍ସ ବି ଲୁଜ୍ ହେଇଗଲା ଆଉ କିଏ କ'ଣ କହିଲେ ମଧ୍ୟ ମୋତେ ଟିକେ ଇମ୍ପାକ୍ଟ ପଡ଼ୁଥିଲା। ତ ମୁଁ ଏବେ ଛାଡ଼ିଦେଲି। ଚାଲ, ଛାଡ଼ିଦିଅ, ଯିଏ ଯେଉଁଟା କହୁଛି ଘଣ୍ଟା ଫରକ ପଡ଼ିବା କଥା ନୁହଁ। ଥୋଡ଼ି ନା ମୁଁ ସେମାନେ ନେବେ ନା ଦେବେ। ସୋ ସେଥିଲାଗି କିଏ କ'ଣ କହୁଛି କହିବାକୁ ଦିଅ, ପିଠି ପଛରେ ହଉ କି ଆଗରେ ହଉ, କିଛି କହିବା ଦରକାର ନାହିଁ କାହାକୁ। ନିଜ କାମ କରିଚାଲ। ନିଜ କାମ ଯେତେବେଳେ କରିବା ତ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ସତ କହିବାକୁ ଗଲେ। ସୋ ସେଥିଲାଗି ମୁଁ ଆଉ ଥରେ ବ୍ୟାକ୍ ହେଉଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। କେମିତି ଲାଗୁଛି କହିବେ। ଆଉ ଏଇଠି ସିନ୍ଦୁର ଲଗେଇଛି ଦେଖନ୍ତୁ। ସିନ୍ଦୁର ସେଥିପାଇଁ ଲଗେଇଲେ ମୋର ଏଇଠି ଏଇ ଅବସ୍ଥା। ଏମିତି ଏବେ ପୂଜା କଲା ଭିତରେ କ'ଣ ଏବେ ତାଙ୍କେ ସ୍କୁଲ ଯିବା ଭିତରେ ଆଉ ଥରେ ପୋଛି ହେଇଯାଇଥିବ। ହଁ, ଦେଉଛି। ସୋ ଏବେ ମୋର ପୂଜା, ଏଇଠିର ପୂଜା ସରିଲା। ଠାକୁର ଘର ପୂଜା ସରିନି ଆହୁରି, ଠାକୁର ଘର ପୂଜା କରିବା। କିନ୍ତୁ ଏମାନଙ୍କ ପାଇଁ ଏବେ ସ୍କୁଲ ଯିବା ପାଇଁ ପ୍ରିପାରେସନ୍ କରିବି। ଖାଇବା ପିଇବା କରିବେ, ଖାଇବା ପିଇବା କରିକିନା ପଳେଇବେ। ପଳେଇଲା ପରେ ମୁଁ ଠାକୁର ଘରେ ଯାଇକି ପୂଜା କରିବି। ହେଲା, ଏବେ ଏଇଟା ଟିକେ ରହିଥିବ, ଆଉ ଟିକେ ପରେ ମାନେ ଏଇଟା ଏଇ ପ୍ରସାଦଟା ଖାଇଦେବେ, ଯୋଉଟା ଭୋଗ ହେଇଛି ଷଠି ବୁଢ଼ୀ ମାଆଙ୍କ ନାଁରେ। ଚାଲନ୍ତୁ, ଆଗେ ଯାଆନ୍ତୁ, ତାପରେ ମୁଁ ଫ୍ରିରେ କଥା ହେଉଛି। ହେଲା, ହୋ। ସୋ ପିଲାମାନଙ୍କର ପୂଜା ସରିଲା। ପୂଜା ସରିଲା ପରେ ସେମାନେ ବାହାରିଲେ ରେଡ଼ି ହେବା ପାଇଁ। ସାୟୁ ଆଉ ଡ୍ରେସ୍ ଚେଞ୍ଜ କଲାନି, କହିଲା କି ମୁଁ ସେଇଟା ହିଁ ପିନ୍ଧିକି ପଳେଇବି ସ୍କୁଲ। ମୁଁ କହିଲି ଦୁଷ୍ଟୁ, ଛାଡ଼ିଦେ ତାକୁ, ତା ଉପରେ ଧ୍ୟାନ ଦେନି ଆଉ ନିଜର। ସେ ତାପରେ ଡ୍ରେସ୍ ଚେଞ୍ଜ କଲା। ଡ୍ରେସ୍ ଚେଞ୍ଜ କରିକି ତାକୁ ଆଗରୁ ସେଥିପାଇଁ ଦୁଇ ବେଣୀ କରିଦେଇଥିଲି ଆଉ ମଝିରେ ଟୋପା ନ ଲଗେଇ ମୁଁ ସାଇଡ଼୍ରେ ଟୋପା ଲଗେଇ ଦେଇଥିଲି ଯେ ମୋତେ କହୁଛି, ତମେ ଏବେ କ'ଣ ଡେଲି ଖାଲି ମୋତେ ସାଇଡ଼୍ରେ ହିଁ ଯାହା ବି କଲେ କରିଦେଉଛ ବିନ୍ଦିଟା? ତ ପାଟି କରୁଥିଲା। ମୁଁ କହିଲି ରହ, ମୋତେ ବିଜାର କରନି, ମୁଁ ପୁରା ହଡ଼ବଡ଼ରେ ଅଛି, ରୋଷେଇ ଆହୁରି କରିବାର ଥିଲା। ସୋ ସେଇ ଲାଗି ସାୟୁକୁ ପୁରୀ କହିଲେ ପାଗଳ ସେ ପିଲା। ତ ସାୟୁ ପାଇଁ ଆଉ ଦୁଷ୍ଟୁ ପାଇଁ ଏପଟେ ବନଉଛି ପୁରୀ, ତାଙ୍କେ ଟିଫିନରେ ନେବେ କହିକି ଆଉ ଏଇଠି ବ୍ରେକଫାଷ୍ଟ କରିବେ କହିକି। ସେଇଟା ତ ପୂଜାର ଖାଇଦେବେ ସାୟୁର ଦୁଷ୍ଟୁର, କିନ୍ତୁ ଅଭି ଖାଇବେ କହିକି ଚକୁଳି ବନେଇଥିଲି। ଆଉ ଚକୁଳି ଯେହେତୁ ଗାଇଆନି ଥିଲେ, ତ ମୁଁ କହିଲି ଚାଲେ ଚକୁଳି ଦୁଷ୍ଟୁ ଦେଇଦେ। ଯେମିତି କହିଲି ନା, ମୁଁ ବିରକ୍ତ ହେଇଯାଉଛନ୍ତି ପୁରା ଚକୁଳି ଯଦି ଖାଇ ଦେଉଛନ୍ତି, ଅଭି ହୁଅନ୍ତୁ କି ପିଲାମାନେ ହୁଅନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ଆମ ଗୋମାତା ଅଛନ୍ତି, ତୁ ଦେଇଦେ, ତାଙ୍କ ଆନେ ଖାଇବେ। ତ ମୋ ପାଇଁ ମଧ୍ୟ ମୁଁ ପୂଜାର ଯାହା ସବୁ ପୂଜା କଲି ଠାକୁର ଘରେ ସେଇଟା ଥିଲା। ଆଉ ଦୁଇଟା ଥାଳିରୁ ଗୋଟେ ଥାଳି ଦୁଷ୍ଟୁ ଖାଇଥିଲା ଆଉ ଗୋଟେ ଥାଳି ମୋ ପାଇଁ ଥିଲା। ଅଭି ଟିକେ ଖାଲି ଭୋଗ କହି, ପ୍ରସାଦ କହି ଖାଇଥିଲେ ଆଉ ଯେଉଁ ଥିଲା ମୁଁ ସବୁ ଖାଇଥିଲି, ସାୟୁ ଖାଇନଥିଲା। ତ ସବୁ ଟିଫିନ୍ ଫିଫିନ୍ କରି ତାଙ୍କୁ ରେଡ଼ି କରି ଦେଇ ପଠେଇ ସାରିଲା ପରେ ଏବେ ଘରର କାମ ଷ୍ଟାର୍ଟ ହେଲା। ଲାଇକ୍ ଏ ବେଡ଼ସିଟ୍ଟା ପାଖାପାଖି 10 ଦିନ ହେଲାଣି ପଡ଼ିଛି, ମୁଁ ଆଉ ବାହାର କରିନଥିଲି। ମୁଁ କହିଲି ବାହାର କରିକି ଧୋଇବାକୁ ରଖିଦେବି, ବତୁରେଇବାକୁ, ଆଉ କାଲି ଆଡ଼କୁ ଧୋଇବି, କିନ୍ତୁ ଆଜି ନୁହଁ। ତ ସବୁ ଖାଲି ବେଡ଼ସିଟ୍ଟା ହିଁ ଚେଞ୍ଜ କରିକିନା, ପିଲୋ ଫିଲୋ ଚେଞ୍ଜ କରିକି ରଖିଦେଉଛି। ଆଉ ଏଇ ହାରଟା ମୁଁ ନେଇକି ଆସିଥିଲି, ତ କେମିତି ଲାଗୁଛି କହିବେ। ଅନଲାଇନ୍ରୁ, ମାନେ ଫ୍ଲିପକାର୍ଟରୁ। ୟାର ଇୟରିଂଟା ମଧ୍ୟ ସେ ଯେଉଁ ତଳର ଡିଜାଇନ୍ ନୁହଁ, ସେମିତି ଟାଇପ୍ର ହିଁ ଥିଲା। ତ ଭଲ ଲାଗୁଛି କହିବେ ନିହାତି ଭାବରେ। ଏମିତି ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ ଭଲ ଲାଗୁଛି କହିକି ନେଇକି ଆସିଥିଲି। 800 ସମଥିଙ୍ଗ ନା 700 ସମଥିଙ୍ଗ ଏମିତି ପଡ଼ିଥିଲା। ତ ଭଲ ଲାଗୁଛି କହିବେ ସାଙ୍ଗମାନେ ସେ ନେକଲେସ୍ଟା। ଆଉ ଏଇଠି ଯେ ସନ୍ଧ୍ୟା ହେଇଗଲାଣି ଆଉ ଦୁଷ୍ଟୁକୁ ଟିକେ ପଡ଼ିଛି ଗାଳି, କାହିଁକିନା ଦୁଇ ଜଣ ଯାକ ଝଗଡ଼ା ଲାଗିଛନ୍ତି ଆଉ କାନ୍ଦିବ। ଦେଖନ୍ତୁ, ବାହାରିଲାଣି ତାର ଝଗଡ଼ା ଲାଗିକିନା। ପିଲା କ'ଣ କରୁଛି, ତାକୁ ଖାଲି ଲାତ ଗୋଇଠା, ଏମାନେ ଖାଲି ମାରାମାରି ହେଉଛନ୍ତି। ମୁଁ କହିଲି ତୁ ତୋର ପାଠ ପଢ଼େ, ସେ ତାର ପାଠ ପଢ଼ିବ କହିବାରୁ ଦୁଇ ଜଣ ଯାକ ମୁହଁ ବନେଇକି ଫୁଲେଇକି ବସିକି ପଡ଼ିଲେ। ସେ ଯେ କୋଉ କୋଉ କାନ୍ଦ ବାହାରି ପଡ଼ିଲା ତାର। ସେ ତ ମୋର ଭଳିଆ ନାକ କାନ୍ଦୁଟା ଆଉ ମୋର ଭଳିଆ ହିଁ ହଠାତ୍ ରାଗି ଯାଉଛି, ରାଗିକିରି ବି ଇଏ ହେଇଯାଉଛି। ସେମ୍ ତାର ମୋର ଚେଙ୍ଗ ରାଶି ବେଙ୍ଗ ରାଶି, ଦୁଷ୍ଟର ମୋର। ବଡ଼ ହେଲେ ଆମର କ'ଣ ହବ ଯେ ମୁଁ ବୁଝି ହିଁ ପାରୁନି। ଦୁଇ ଜଣ ଯାକର ଫାଇଟିଂ ହିଁ ହବ ବୋଧେ ଲାଗୁଛି। ହୋପ୍ ସୋ, ଭଗବାନ ସବୁ ଠିକ୍ କରନ୍ତୁ। ତ କୁଆଡ଼େ ସନ୍ଧ୍ୟା ଟାଇମ୍ ହେଲା, ପିଲାମାନଙ୍କର ପାଠ ପଢ଼ାପଢ଼ି ସରିଲା ପରେ ଏଇଠି ମୁଁ ଆସିଲି ରୋଷେଇ କରିବା ପାଇଁ, କାହିଁକିନା ତାଙ୍କ ପାଖରେ ବସିବାକୁ ହିଁ ପଡ଼ୁଛି। ତ ଏଇଠି ଏବେ ବନଉଛି ରାତିରେ କ'ଣ କହିଲେ ଚକୁଳି। ସେ ଚକୁଳି ଆଉ ଥରେ କହୁଛି ଦେଖନ୍ତୁ, ଚକୁଳି ଚକୁଳି ଚକୁଳି, ଏଇ ଚକୁଳି ହିଁ ବାହାରୁଛି ପାଟିରୁ, ଚକୁଳି ନୁହଁ, ରୁଟି। ରୁଟି ସହିତ ବନେଇ ଦେଉଛି ଆଜି ଆମର କ'ଣ କହିଲେ ପୋଟଳ ଆଳୁ ତରକାରୀ ବୋଧହୁଏ। ପୋଟଳ ଆଳୁ ମସଲା ଟାଇପ୍ର ବନେଇଥିଲି, ଯେଉଁଟାକି ବହୁତ କମ୍ ତେଲରେ ବନାଏ, କାହିଁକିନା ଏମିତିରେ ତ ଦେଖୁଛନ୍ତି ମୁଁ କ'ଣ ପାଇଁ ଫୁଲି ଫୁଲି ଏତେ ଯାଉଛି ମୁଁ ମଧ୍ୟ ଜାଣିନି। ଖାଇବା ପିଇବା ଏଜ୍ ୟୁଜୁଆଲ୍ ଠିକ୍ଠାକ୍ ଅଛି, ଏତେ ବି ନୁହଁ ଖାଇବା କି। ପୁରା ଦେହ ଫୁଲିଯିବ। ତଥାପି ଦେହ ବହୁତ ଫୁଲି ଯାଉଛି, କେତେ କଣ୍ଟ୍ରୋଲ୍ କଲେ ମଧ୍ୟ। କେତେ ମୁଁ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କଲାବେଳେ କେମିତି ଥିଲି, ପାଖାପାଖି ମାନେ ସାମାନ୍ୟ ଥିଲି, ନା ମୋଟା ଥିଲି ନା ପତଲା ଥିଲି, ସାମାନ୍ୟ ଥିଲି। ଏବେ ଯେଉଁ ପୁରା ଦୀର୍ଘ 5 ବର୍ଷରେ, ଖାସ୍ କରିକି ସାୟୁ ଜନ୍ମ ପରଠୁ ପୁରା ଦେହ ଫୁଲି ହିଁ ଗଲା। ସୋ ଟିକେ ୱାକ୍ ଫକ୍ କଲେ ଟିକେ ହୁଅନ୍ତା, ମୁଁ ସେଇଟା ବି କରୁନି। ସେଇ ଲାଗି ମଧ୍ୟ ଯଦି ଖାଇବା ଓନ୍ଲି, ତ ଘରର କାମ କଲେ କ'ଣ କେତେ ଏନର୍ଜି ସିଏ ଇଏ କରିବ, ଲସ୍ କରିବ ମାନେ। ତ ମୁଁ କ୍ୟାଲୋରି ଡେଫିସିଏଣ୍ଟ କରିପାରିବିନି କି ଏକ୍ସରସାଇଜ୍ ମଧ୍ୟ କରୁନି, ସେଇ ଲାଗି ଦେହଟା ମଧ୍ୟ ଫୁଲେଇ ଦେଲାଣି। ସୋ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନେ କ'ଣ ସବୁ କରିଥିଲେ କହିବେ। ଆଉ ଏଇଠି ଆମର ରାତିର ଏବେ ଡିନରରେ, ଯେମିତି ଆପଣମାନଙ୍କୁ କହିଲି କି ସକାଳ ପୂଜା ସରିଲା ଆଉ ରାତିରେ ଏଇଠି ଦେଖନ୍ତୁ, ଏବେ ସକାଳେ ତରକାରୀ ଫରକାରୀ ସନ୍ତୁଳା କରିଦେଇଥିଲି। ସେଇଟା ସକାଳୁ ହେଲେ ରାତିକି ହେଲା ବେଳକୁ ବିରକ୍ତ ହେଇଯାଉଛନ୍ତି ଆଜିକାଲି ଅଫିସ୍, ସେଥିଲାଗି ଅଳ୍ପ ଅଳ୍ପ ହିଁ କରୁଛି, ଜଷ୍ଟ ଅଳ୍ପ ଅଳ୍ପ। ଆଉ ଏବେ ପୋଟଳ ବି ଦେଖିପାରୁଥିବେ, ପୋଟଳ ଆଳୁ ମଧ୍ୟ ମୁଁ ପାଖାପାଖି ଦେଖନ୍ତୁ ବହୁତ କମ୍ ନେଇଛି। ତାକୁ ଏମିତି ଚପ୍ କରିକି ତାକୁ ଫାଷ୍ଟ ଅଏଲ୍ରେ ଫ୍ରାଏ କରି ବାହାର କରିଦେଲି, ମାନେ ସେଲୋ ଫ୍ରାଏ କରିକି କମ୍ ଅଏଲ୍ରେ ପୁରା ମାତ୍ର କିନ୍ତୁ କ୍ରିସ୍ପି ଟାଇପ୍ର କରିକି ବାହାର କରିଦେଲି। ତାପରେ କଢ଼େଇରେ ନେଲି ତେଲ, ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ସାରିଲା ପରେ ପିଆଜ, ତାକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେଲି। ଅଦା ରସୁଣ ପେଷ୍ଟ ସେସବୁ ଭଜା ହେଇସାରିଲା ପରେ ଟମାଟୋ ପକେଇ ନେଲି, ଚପ୍ କରିକିନା ରଖିଥିଲି। ସେଥିରେ ଲୁଣ ଟିକେ ପକେଇ ସବୁତକ ସ୍ପାଇସେସ୍ ଆମର ଆଡ଼୍ କରିକିନା ଆଉ କଭର୍ କରିକି ଟିକେ ଆମର ମସଲାଟା ସଫ୍ଟ ହେବା ପାଇଁ ରଖିଦେଲି। ଯେତେବେଳେ ଅଏଲ୍ ଆଉ ତେଲ ମସଲା ସବୁ ଅଲଗା ହେଇ ଆସିଲା, ତ ତାପରେ ମୁଁ ପକେଇ ନେଲି ଆମର ଯେଉଁ ଛଣା ହେଇଥିବା ଆଳୁ ଆଉ ପୋଟଳକୁ। ତ ତାପରେ ଭଲ ମିକ୍ସ କରିଦେବା 7ରୁ 8 ମିନିଟ୍। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 7ରୁ 8 ମିନିଟ୍ ପରେ ମୁଁ ଏବେ ଗୋଟେ ଗ୍ଲାସ୍ଟି ପାଣି ଦେଇ ଦେଉଛି, ତାକି ଭଲ ଭାବେ ଆଉ ଯଦି ଫ୍ରାଏ ହେଇନଥିବ, କୁକ୍ ହେଇନଥିବ, ତ ଆଉ 20ରୁ 25 ମିନିଟ୍ରେ ଲୋ ଫ୍ଲେମ୍ରେ ହେଇଯିବ ଆମର ପୋଟଳ ଆଳୁ ମସଲା। ତ ଦେଖିଲେ ନା, ମୁଁ ଆପଣମାନଙ୍କୁ କହିଥିଲି ନା, ବହୁତ କମ୍ ତେଲରେ ହିଁ ହେଇଯାଏ। ସେଇଟା ପରଟା ଦୁଷ୍ଟକୁ ତ ତାକୁ ତ ପରଟା ହିଁ ଦରକାର, ଯେଉଁ ଟାଇମ୍ ବି ଦିଅନ୍ତୁ। ମୁଁ ବିଜାର ହେଇକି ଯଦି କରୁନି ସେ ଅଲଗା କଥା। ତାକୁ କିନ୍ତୁ ଡେଲି ଆପଣ ପରଟା ଦେଲେ ତାକୁ ପସନ୍ଦ। ପୁରୀ ସେ ପିଲା ଏତେ ହଁ, ସପ୍ତାହରେ ଗୋଟେ ଦୁଇଥର ହେଇଯିବ, କିନ୍ତୁ ସାୟକୁ ପୁରୀ ପୁରୀ ପାଗଳ। ସେଗୁଡ଼ା ତେଲଟା କ'ଣ ଦେହ ପାଇଁ ଭଲ କି ନାଇଁ ନା? ତ ସେଥିଲାଗି ମୁଁ ତାଙ୍କୁ ବୁଝେଇ ସୁଝେଇ ରଖେ। ଆଉ ମସଲା ପରଟା ମଧ୍ୟ ଡେଲି ଦିଏନି, ତଥାପି କେବେ କେବେ ତାର ମନ ମୁଁ ଏବେ କହିକି ଦେଇଦିଏ। କିନ୍ତୁ ସ୍କୁଲକୁ ତ ତାକୁ ପରଟା ଦରକାର ହିଁ ଦରକାର, ତ ସେ ନିଏ। ଏଇଟା ଅଭିଙ୍କ ପାଇଁ ଏଇଠି ରୁଟି ସହିତ ପୋଟଳ ମସଲା, ଆଉ ଦୁଷ୍ଟୁ ପାଇଁ ଇଏ, ଆଉ ମୋ ପାଇଁ ମଧ୍ୟ ରୁଟି। ତ ସାୟୁକୁ ମଧ୍ୟ ରୁଟି ହିଁ ଖୁଆଇ ଦେଇଥିଲି। ଏମିତି ଭାବରେ ଆମର କିଛି ଦିନଟା ବିତିଥିଲା। ଗୋଟେ ଏଇଟା ମିନି ଭିଡ଼ିଓ ଥିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଫଲୋ କରିବେ। ଚାଲନ୍ତୁ ରହିଲି, ବାଏ ଅଲ୍, ଟେକ୍ କେୟାର।